ଏଗୁଡ଼ାକ ଅତି ଚାମଚାକିରି କରୁଛନ୍ତି। ତମେ ମିଡ଼ିଆ ଭାଇମାନେ ଶିକ୍ଷିତ ଲୋକ ଅକ୍ଲାନ୍ତ ପରିଶ୍ରମ କରି କଲେକ୍ଟ କରୁଛ, ତେବେ ନ୍ୟୁଟ୍ରାଲ ନ୍ୟୁଜ୍ ଦିଅ। ଖାଲି ମୋଦି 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 ମୋ ଗୋପାଲ ଦେଖୋଦି ଆଉ ଗୋଟା ଏଡ଼ ବଡ଼ ଇଣ୍ଡିଆ ପାର୍ଟି ହେଇଛି, ଇଣ୍ଡିଆ ମେଟ, ତମେ ତାଙ୍କ ନ୍ୟୁଜ୍ ଟିକେ ଦେବନି। ଖାଲି ମୋଦି ମୋଦି ପରିସ୍ରା କଲା, ମୋଦି ଝାଡ଼ା ଗଲା, ମୋଦି କୋଉ ପାଇଖାନାରେ ପଶିଲା, ମୋଦି କାହାକୁ କୁଣ୍ଡେଇଲା, ମୋଦି କାହାକୁ ହାଣ୍ଡ କଲା, ମୋଦି କାହାକୁ ପିନ୍ଧେଇଲା, ମୋଦି କୋଉ ଟୋପି ପିନ୍ଧିଲା, ମୋଦି ଡ୍ରେସ୍ ଚେଞ୍ଜ କଲା, ମୋଦି ଚଡ଼ି ଚେଞ୍ଜ କଲା, ମୋଦି ଗଲା ମୋଦି ଆଉ ଡଙ୍ଗା ବୁଡ଼ିବ। ବଢ଼ିଆ ଡିସିସନ୍ ନେଇଛନ୍ତି ଏଭଳିଆ ସାମ୍ବାଦିକ ଯେଉଁମାନେ ଚଢ଼ି ଉଠେଇକି ଦେଖାଉଛନ୍ତି, ଉଚିତ ନୁହଁ। ଭାରତର ସମ୍ମାନ ଚାଲିଯାଉଛି ଆଜରା, ବିରାଟ ଭାରତ ବର୍ଷ, ମହାନ ଭାରତ ବର୍ଷ, ତା ସମ୍ମାନ ସମ୍ବତିଙ୍କର କର୍ତ୍ତବ୍ୟ ରଖିବା, ମିଡ଼ିଆମାନଙ୍କର ମଧ୍ୟ କର୍ତ୍ତବ୍ୟ ରଖିବା।